ଅଧୁରା ରହିଛି 29 ବର୍ଷର ସ୍ୱପ୍ନ। 6 ଜିଲ୍ଲା ଦେଇ ଗଡିବ ରେଳ, ହେଲେ ଏବେ ବି ଜମି ଅଧିଗ୍ରହଣ ସାଜିଛି ବାଧକ। କେଉଁଠି ଅଟକିଛି ଜମି ଅଧିଗ୍ରହଣ କାମ, କେତେ ବାଟ ଆଗେଇଛି ରେଳପଥ, ଜାଣିବା ପାଇଁ ଆମେ ବାହାରିଥିଲୁ ନୟାଗଡ଼ ଦଶପଲ୍ଲାରୁ। ଦଶପଲ୍ଲାରେ ଏଠି ଷ୍ଟେସନ କାମ ସରିଯାଇଛି, କିନ୍ତୁ ଟ୍ରେନ୍ ଏପର୍ଯ୍ୟନ୍ତ ଗଡ଼ି ନାହିଁ। ଟାର୍ଗେଟ ଥିଲା 2022ରେ ଏଠିକି ଟ୍ରେନ୍ ଗଡ଼ିବ, କାମ ବିଳମ୍ବ ହୋଇଛି। କେବଳ ଏଇ କାମ ନୁହେଁ, ସୋନପୁରରେ ଏବଂ ବୌଦ୍ଧରେ ଅନେକ ସ୍ଥାନରେ କାମ ବିଳମ୍ବ ହେଉଛି, ଏବଂ ମୁଖ୍ୟ କାରଣ ହେଉଛି ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଜମି ଅନୁମତି। ନୂଆଗଡ଼ର ନୂଆଗାଁରୁ ଦଶପଲ୍ଲା ପର୍ଯ୍ୟନ୍ତ 15 କିଲୋମିଟର ରେଳପଥର କାମ ସରିଛି। ଟ୍ରାକ୍ରେ ଟ୍ରାଏଲ ରନ୍ ବି ହୋଇଛି, କେବଳ ଶୁଭଦିନକୁ ଅପେକ୍ଷା। ଲୋକେ ବି ଅପେକ୍ଷା କରିଛନ୍ତି କେବେ ଗଡ଼ିବ ଟ୍ରେନ୍। ୟା ପୂର୍ବରୁ ଆଜ୍ଞା ରଥଯାତ୍ରା, ତାପରେ ବିଭିନ୍ନ ପର୍ବପର୍ବାଣି, ଏମିତି ହେଇ ଲୋକମାନେ ଅପେକ୍ଷାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଶୁଣାଉଛି ଦଶହରା ବେଳକୁ ଗଡ଼ିବ, ସେଇଟା ବି ଆଜ୍ଞା ସନ୍ଦେହ ଘରେ ଗଡ଼ିବ ନା ଆମେ କହିପାରିବୁ ନାହିଁ। ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର 301 କିଲୋମିଟର ରେଳପଥ ପାଇଁ ବଲାଙ୍ଗୀର ପଟୁ ଖମ୍ବେଶ୍ୱର ପଲ୍ଲୀ ଯାଏଁ 36.6 କିଲୋମିଟର କାମ ସରିଛି। ଏପଟେ ଖୋର୍ଦ୍ଧା ପଟୁ ଦଶପଲ୍ଲା ପର୍ଯ୍ୟନ୍ତ 105.8 କିଲୋମିଟର କାମ ବି ସରିଛି। ହେଲେ ଦଶପଲ୍ଲାରୁ ଆଗକୁ ଅଧିକାଂଶ ସ୍ଥାନରେ ଟ୍ରାକ୍ରେ କେବଳ ମାଟି ପଡ଼ିଛି। ଯେଉଁ ଲକ୍ଷ୍ୟ ଥିଲା ଯେ December 2025 ସୁଦ୍ଧା ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳ ପ୍ରକଳ୍ପ କାମ ସରିବ ଏବଂ 301 କିଲୋମିଟର ଟ୍ରେନ୍ ଟ୍ରାକ୍ରେ ଟ୍ରେନ୍ ଗଡ଼ିବ, କିନ୍ତୁ ଇଏ ସ୍ୱପ୍ନ ସମ୍ଭବ ହେବ କି ନାହିଁ ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଇଥିପାଇଁ ଯେହେତୁ ଗ୍ରାଉଣ୍ଡ ଜିରୋରେ ମୁଁ ଆପଣଙ୍କୁ କାମ ଦେଖାଉଛି, ଏଇଠି ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଯାହା କହୁଥିଲି ପାଖାପାଖି 10 କିଲୋମିଟର କେବଳ ମାଟି ପଡ଼ିଛି, ଟ୍ରେନ୍ ଟ୍ରାକ୍ ଏପର୍ଯ୍ୟନ୍ତ ଆସିନାହିଁ। ଏଇ ଯେଉଁ ଦଶପଲ୍ଲାରୁ ରଙ୍ଗମାଟିଆ ପର୍ଯ୍ୟନ୍ତ 10 କିଲୋମିଟର କେବଳ ମାଟି ପଡ଼ିଛି, ଆଗକୁ ଏଠି ଓଭରବ୍ରିଜ୍ ହେବ ଏବଂ ତାପରେ ଜଙ୍ଗଲ ଜମି ଆସୁଛି, ସେଠି ମଧ୍ୟ କେବଳ ମାଟି ପଡ଼ିକି ଅଟକିଛି ଏବଂ ସେଠି ମଧ୍ୟ କାମ ଆଗେଇ ପାରିନି। ବୌଦ୍ଧ ଜିଲ୍ଲା ଦେଇ 110 କିଲୋମିଟର ରେଳପଥ ଯାଉଥିଲେ ବି ଜମି ଅଧିଗ୍ରହଣ ଓ ଜଙ୍ଗଲ ଜମି ଅନୁମତି ଯୋଗୁଁ ଧିମେଇଛି କାମ। ଆଡ଼େଣୀଗଡ଼ରୁ 8 କିଲୋମିଟର ପାହାଡ଼ ଓ ଜଙ୍ଗଲ ରାସ୍ତାରେ ତିଆରି ହେଉଛି 6ଟି ଟନେଲ। ଏବେ ଆମେ ଆସି ପହଞ୍ଚିଛୁ ଆଡ଼େଣୀଗଡ଼ରେ। ମୋ ପଛପଟେ ଆପଣ ଯେଉଁ ଦେଖୁଛନ୍ତି ରେଳପଥର, ଇଏ ହେଉଛି ଟନେଲ କାମ, ଇଏ ଟନେଲ 2। ଦେଖନ୍ତୁ ମୋ ପଛପଟେ ଦେଖନ୍ତୁ, ଟନେଲ କାମ ଚାଲିଛି, କାମ ଆରମ୍ଭ ହୋଇଛି କୁହାଯାଇପାରିବ। କିଛି ଦିନ ପୂର୍ବରୁ ଏ କାମ ଆରମ୍ଭ ହୋଇଛି, ଯଦିଓ ବର୍ଷା ଚାଲିଛି ସେଥିପାଇଁ କାମ ଧିମା ହୋଇଛି, କିନ୍ତୁ ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହୁଁଛି। ଏଠି ଯେଉଁ ବୋର୍ଡ଼ ଲାଗିଛି, ରେଲୱେର ବୋର୍ଡ଼ ଲାଗିଛି, ଏଥିରେ ଲେଖା ଅଛି ଯେ ଟନେଲ 2। ଦେଖନ୍ତୁ ଇଏ ହେଉଛି ରେଲୱେର ବୋର୍ଡ଼, ଏଠି ଇଷ୍ଟ କୋଷ୍ଟ ରେଲୱେ ଟନେଲ ପ୍ରୋଜେକ୍ଟ, ଏଇଠୁ ଟନେଲ 2 ଆରମ୍ଭ ହେଉଛି ଏବଂ ତା ପୂର୍ବରୁ ମାଧପୁରରୁ 4 ଛକ ଭିତରେ ପାଖାପାଖି 6ଟି ଟନେଲ ହେଉଛି, ଇଏ ହେଉଛି ଟନେଲ 2। ଏମିତି ପାହାଡ଼ ତଳେ ତଳେ ରେଳପଥ ରେଳ ଟ୍ରାକ୍ କରାଯିବ ଏବଂ ଏଥିପାଇଁ ମଧ୍ୟ ବ୍ୟବହାର ସରିଛି, ଜଙ୍ଗଲ ଜମି ପାଇଁକି ମଧ୍ୟ ଅଧିଗ୍ରହଣ କାମ ସରିଛି, ଅନୁମତି ମଧ୍ୟ ସରିଛି। ପାହାଡ଼ କଟା ହୋଇ ଟନେଲ ହେବାକୁ ଥିବାରୁ କାମ ଆହୁରି ବିଳମ୍ବ ହେବାର ଆଶଙ୍କା କରୁଛନ୍ତି ଲୋକେ। ସେ ଭିତରେ ସମ୍ଭବ ନୁହଁ, କାରଣ ଟନେଲ କାମ ହିଁ ସରିବାକୁ ଏଠି ଲାଗିବ ପାଖାପାଖି 3ରୁ 4 ବର୍ଷ। ପୁରୁଣା କଟକ ଯାଏଁ ମାଟି ପଡ଼ିଯାଇଛି, କିନ୍ତୁ ରେଳ ଉପରେ ଟ୍ରାକ୍ ପଡ଼ିନି ବର୍ତ୍ତମାନ ସୁଦ୍ଧା, ତ ଯାହା ହେଲେ ବି ଆନିଗଡ଼ ବାସିନ୍ଦାକୁ ରେଳ ଦେଖିବାକୁ ଆଉ 4ରୁ 5 ବର୍ଷ ଟାଇମ୍ ଲାଗିଯିବ। ବୌଦ୍ଧର ପୁରୁଣା କଟକରେ ହେବାକୁ ଥିବା ଷ୍ଟେସନ କାମ ବି ଆରମ୍ଭ ହୋଇନାହିଁ। ପୁରୁଣା କଟକରେ ଷ୍ଟେସନ ହେବା ସ୍ଥାନରେ କେବଳ ମାଟି ପଡ଼ିଛି, ଏଠି ବି ଲୋକଙ୍କ ଆଶଙ୍କା 2025 ଡିସେମ୍ବର ମଧ୍ୟରେ ଜିଲ୍ଲାବାସୀଙ୍କ ରେଳରେ ବସିବାର ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବନି ତ। ବୟସ ହେଇଗଲାଣି, ଆମେ ଛୋଟବେଳୁ ସ୍ୱପ୍ନ ଦେଖିଥିଲୁ, ତା ପୂର୍ବରୁ ଦେଖିଛନ୍ତି, ବର୍ଷ ବର୍ଷ ଧରି ଯେଉଁ ସ୍ୱପ୍ନଟା ଆମର ରହିଥିଲା ତା ବର୍ତ୍ତମାନ ଆଖପାଖରେ ପୂରଣ ହେଲା ଭଳିଆ ଲାଗୁନି। ଆମେ ଯେଉଁ ଚିନ୍ତା କରିଥିଲୁ ଯେ ଆମେ 2023-24-25 ସୁଦ୍ଧା ବି ଆମେ କାମ କମ୍ପ୍ଲିଟ୍ ହେବ, ରେଳ ଗଡ଼ିବ, ତା ବର୍ତ୍ତମାନ ଆଉ ଆଶା ଲାଗୁନାହିଁ। ଏପଟେ ସୁବର୍ଣ୍ଣପୁରରୁ ବୌଦ୍ଧକୁ ସଂଯୋଗ କରିବା ପାଇଁ ତେଲ ନଦୀ ଉପରେ ମନମୁଣ୍ଡା ପାଖରେ ରେଲୱେ ଓଭରବ୍ରିଜ୍ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ଲାଷ୍ଟ 2 ବର୍ଷ ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଆମେ ବ୍ରିଜ୍ଟା ତେଲ ଦେଇ ଡିଜିଟାଲ କ୍ରସ୍ କରୁଛେ, ରେଲୱେ ଟ୍ରାକ୍ଟା ସେଟା ଭେରି ଫାଷ୍ଟଲି ଚାଲିଛେ, ଏବଂ ଆଶା କରୁଛୁ ଯେ 2024 ଲାଷ୍ଟ ତ ଆମେ ମନମୁଣ୍ଡା ବିଜ୍ଞାବାଡ଼ି ନାମ ଷ୍ଟେସନ ରହୁଛେ, ଷ୍ଟେସନ ରେଲ ଭାବୁଛୁ ବୁଲାମୁଣ୍ଡାରେ ଆସିକିରି। ରେଳପଥ କାମ ଶୀଘ୍ର ସାରିବାକୁ 2015 ଜୁଲାଇ 20ରେ କେନ୍ଦ୍ର ରେଳ ମନ୍ତ୍ରଣାଳୟ ସହ ଚୁକ୍ତି କରିଥିଲେ ରାଜ୍ୟ ସରକାର। ସର୍ତ୍ତ ଥିଲା ପ୍ରଥମ 3 ବର୍ଷ ମଧ୍ୟରେ ମାଗଣାରେ ରାଜ୍ୟ ଜମି ଯୋଗାଇ ଦେବ ଓ କାମର ଅଧା ଖର୍ଚ୍ଚ ବହନ କରିବ। ହେଲେ ଜମି ତ ଅଧିଗ୍ରହଣ କରି ଦେଇପାରିଲେନି ରାଜ୍ୟ ସରକାର, ବରଂ ସୂଚନା ଅଧିକାରରେ ଆସିଥିବା ତଥ୍ୟ କହୁଛି 7 ବର୍ଷ ଭିତରେ ରେଳ ମନ୍ତ୍ରଣାଳୟ 1090 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ରାଜ୍ୟ ଖର୍ଚ୍ଚ କରିଥିଲା ମାତ୍ର 483 କୋଟି ଟଙ୍କା। କ୍ୟାମେରା ପର୍ସନ ଉମେଶ, ସଞ୍ଜୀବ ଓ ଜିତେନ୍ଦ୍ରଙ୍କ ସହ ସୀତାକାନ୍ତ ସିଂ, ରାଜେଶ ଠେଲା, ସତ୍ୟବ୍ରତ ପ୍ରଧାନଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।
जदि आपणक आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी बुलां नहीं।